ଦେଖି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ ଗତକାଲି କଂଗ୍ରେସ ଏବଂ ସରକାର ଆରମ୍ଭ ହେଲା, ତାର ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ବଢ଼ିଆ ପଡ଼ିଲା। ସେ ପଡ଼ୁ ପଡ଼ୁ ଓତ ନେଇ ଘରୁ ଗଲାବେଳକୁ ଯେଉଁ ବାଡ଼ ଥିଲା କଥା କାଳା କୁଆଡ଼ ଉଦାହରଣ କହିବି, 10 ବର୍ଷର ଗୋଟା ବାଡ଼ କରିକି ଲୋକଙ୍କୁ ଅଟକା ହେଇଛି, ସମସ୍ତେ ଆସିବେ ମୋ ପାଖକୁ, ଲୋକଙ୍କର ପ୍ରୋବ୍ଲେମ୍ କହିବେ, ଅସୁବିଧା କହିବେ, ଅଞ୍ଚଳ କଥା କହିବେ, ଜିଲ୍ଲା କଥା କହିବେ, ତାକୁ ଆମେ କାମରେ ପରିଣତ କରିବା, ରାଜ୍ୟର କରିବା। ସାଧାସିଧା ଲୋକ ଜଣେ ବିଚକ୍ଷଣ ଲୋକ ବଢ଼ିଆ ପଡ଼ୁନାହିଁ, ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲ ସକାଳୁ ଆମେ ପରଦିନ ଦେଖିଲୁ ଶରତ ପଟ୍ଟନାୟକ ଗୋଟେ ମିଟିଂ କଲୁ, ସବୁ ଅସନ୍ତୁଷ୍ଟ ସନ୍ତୁଷ୍ଟ ସମୟ କାଟି ହେଇଗଲୁ ଆମେ, ନିରଞ୍ଜନ ପଟ୍ଟନାୟକ ଆମର ଇଏ ପ୍ରସାଦ ହରିଚନ୍ଦନ ଜୟଦେବ ଜେନା ରାମ ଖୁଣ୍ଟିଆ ଆମର ଶରତ ରାଉତ ନରସିଂହ ମିଶ୍ର ସାଲୁଜା ଇଏ ବାହିନୀପତି ଛାତ୍ର କଂଗ୍ରେସ ଯୁବକର ବଳା ଏକାଠି ହେଇ କେମିତି ମାନେ ଜାନୁଆରୀ ଫାଷ୍ଟ ଉଇକ୍ରେ ରାହୁଲ ଗାନ୍ଧୀକି ଆଣିବୁ, ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ଖଗଡ଼େଙ୍କୁ ଆଣିବୁ, ଗୋଟେ ବିରାଟ ଆୟୋଜନ ଭୁବନେଶ୍ୱରରେ କରିବୁ, ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆଣିବୁ, ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମେମ୍ବୁ ମିଶେଇକି ଡିସାଇଡ଼ କରିଛୁ। ଶରତ ପଟ୍ଟନାୟକ ହେରିକା ଯାଉଛନ୍ତି ଡେଟ୍ କରିବା ପାଇଁ, କଂଗ୍ରେସ ଅପେକ୍ଷା କରିନି ଏବଂ 113 ଜଣଙ୍କୁ ହାତ ମାରି ଦେଇଛନ୍ତି, ତୁମେ ଯାହା ଲୋକଙ୍କ ପାଖକୁ, ଲୋକଙ୍କ ପାଖକୁ ସେ ବୁଲୁ, ହଁ ହଁ ବଢ଼ିଆ ହେବ। ଆମେ ତେଲେଙ୍ଗାନା ମଡ଼େଲକୁ ଫଲୋଅପ୍ କରିବୁ ଏବଂ ସେ ଯେଉଁ କରିଥିଲେ 82 ଭାଗ ଯୁବକ ଯୁବତୀ ଟିକେଟ୍ ଦେଇଥିଲେ, ଏଠି ମଧ୍ୟ କହିଲେଣି 80 ଭାଗ ଯୁବକ ଯୁବତୀ ଟିକେଟ୍ ଦେବୁ, ଯେଉଁମାନେ ପୁରୁଣା ଲୋକ ତାଙ୍କୁ ହାତ ଯୋଡ଼ିବୁ, ତୁମେ ଏ ଯୁବକମାନଙ୍କୁ ସାହାଯ୍ୟ କର, କଂଗ୍ରେସ ଦଳକୁ ସଂଗଠନକୁ ମଜବୁତ କର, ଆଉ ଠିଆ ହେବା ପାଇଁ ଆଶା କରନି। ମୁଁ ତ ମୋ ନିଜ ଆଡ଼ୁ ନାଇଁ କରୁଛି, ମୁଁ ଠିଆ ହେବିନି। ବଢ଼ିଆ ପଡ଼ିବ, ଚମତ୍କାର ପଡ଼ିବ, ଲୋକମାନେ ମୋଟିଭେଟ୍ ହେଇକି ଆସିବେ ଆମକୁ ସାହାଯ୍ୟ କରିବା ପାଇଁ, ରାହୁଲ ଗାନ୍ଧୀକି ଏଠି ଶରତ ପଟ୍ଟନାୟକକୁ କଂଗ୍ରେସ ଲୋକଙ୍କୁ ଜିତେଇବା ପାଇଁ ଖୁବ୍ ଭଲ ହେବ। ହଁ ହଁ ମୋତେ ଜଣାଜଣ ଜଣାପଡ଼ୁଛି ମହାଶୂନ୍ୟରେ ଜାନକୀ ପଟ୍ଟନାୟକ ହେଇଥିଲେ ବିଜୁ ପଟ୍ଟନାୟକ କାଟିକିରି ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ ଶରତ ପଟ୍ଟନାୟକ ମାନେ ନବୀନ କାଟିକି ହେବ ମୁଖ୍ୟମନ୍ତ୍ରୀ, ଜଳ ଜଳ ଆଖିକି ଦେଖାଯାଉଛି। 2024 ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରାଜ୍ୟର, ଭାରତ ବର୍ଷର କେବଳ ନରେନ୍ଦ୍ର ମୋଦି ପାଇଁ, ତା ଅତ୍ୟାଚାର ପାଇଁ, ତା ଅନ୍ୟାୟ ପାଇଁ, ତା ଦୁର୍ନୀତି ପାଇଁ ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।